ମହା ମୁକାବିଲା ହେବାକୁ ଯାଉଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଇସିସି ବିଶ୍ୱକପ୍ର ସେମିଫାଇନାଲରେ। ତେବେ ବଡ଼ ବଡ଼ କ୍ରିକେଟରମାନେ କ'ଣ କହିଛନ୍ତି ଏହି ମ୍ୟାଚ୍ ବିଷୟରେ ଏବଂ କିଏ ଜିତିବ, ଏହାର ଭବିଷ୍ୟତବାଣୀ କ'ଣ ରହିଛି, ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ବି ଯେବେ ବି ଲାଟେଷ୍ଟ ଖବର ଅପଲୋଡ଼ କରିବୁ ତେବେ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ। ତେବେ ବିଶ୍ୱକପ୍ରେ ପ୍ରଭାବଶାଳୀ ଥିବା ଭାରତକୁ ଏବେ ଟକ୍କର ଦେବାକୁ ଯାଉଛି ନ୍ୟୁଜିଲାଣ୍ଡ। ତେବେ ଦର୍ଶକବନ୍ଧୁ, ଆସନ୍ତା ଜୁଲାଇ 9 ତାରିଖ ଭାରତ ଟକ୍କର ଦେବାକୁ ଯାଉଛି ନ୍ୟୁଜିଲାଣ୍ଡକୁ। ତେବେ ଏହି ସେମିଫାଇନାଲରେ ଜଣାପଡ଼ିବ କାହାର ଭାରି କେତେ। ତେବେ ଗତ କିଛି ଦିନ ପୂର୍ବରୁ ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆକୁ ଅତିକ୍ରମ କରି 1 ନମ୍ବର ସ୍ଥାନ ଗ୍ରହଣ କରିଛି ଭାରତ। ତେବେ 4 ନମ୍ବର ସ୍ଥାନ ଥିବା ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବ ଏବଂ କେଉଁ ଦଳ ଫାଇନାଲକୁ ଉଠିବ ତାର ଭବିଷ୍ୟତ ବାଣୀ ଦେଇଛନ୍ତି କିଛି ଜ୍ୟୋତିଷମାନେ। ଜ୍ୟୋତିଷଙ୍କର କହିବା ଅନୁସାରେ ଭାରତ ଫାଇନାଲକୁ ଉଠିବ ଏବଂ ଇଂଲଣ୍ଡ ସହିତ ଏହାର ଫାଇନାଲ ମ୍ୟାଚ୍ ହେବ। ତେବେ ଏହା ନେଇ ମଧ୍ୟ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି ଏବଂ କହିଛନ୍ତି ଯେ ଭାରତ ନିଶ୍ଚୟ ଏଥର ୱାର୍ଲ୍ଡ କପ୍ ବିଜୟ ଲାଭ କରିବ। ତେବେ ପୁଣି ଦେଖିବାକୁ ମିଳିବ କି ରୋହିତ ଶର୍ମାଙ୍କର 100, ତେବେ ଆସନ୍ତୁ ଏଇ କିଛି ଦିନ ମଧ୍ୟରେ ଜଣାପଡ଼ିବ। ତେବେ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଥରର ୱାର୍ଲ୍ଡ କପ୍ରେ କିଏ ବିଜୟ ଲାଭ କରିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଖବର ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ।